ଦାଢ଼୍ୟତା ଭକ୍ତି ମାଧବାଚାର୍ଯ୍ୟ ସମ୍ବାଦ ଚୈତନ୍ୟ ଉବାଚ। ଏବେ ହୋ ମନରାୟ ଶୁଣ ଏ ଦାଢ଼୍ୟ ଭକ୍ତିର ଲକ୍ଷଣ। ସେ ପୁଣ୍ୟ ଗଙ୍ଗା ନଦୀ ତୀର ନଦିଆ ନବରରେ ଘର। ଜାତିରେ ଅଟେ ବିପ୍ରବର ମାଧବାଚାର୍ଯ୍ୟ ନାମ ତାର। ଧାର୍ମିକ ବିବେକ ସୁଜାଣ ସକଳ ଗୁଣରେ ନିପୁଣ। ସକଳ ଜନେ ତାର ଦୟା ଶାନ୍ତ ସୁଶୀଳ ସେ ନିର୍ମାୟା। ଦାନ ସୁକୃତେ ତାର ମତି ସାଧୁଙ୍କୁ ସେବା କରେ ନୀତି। ପ୍ରଭୁ ସେବାରେ ଦୃଢ଼ ବ୍ରତ ମାନ ଭଜନେ ଅପ୍ରମିତ। ଶୁଭ କର୍ମରେ ବଞ୍ଚେ ଦିନ ନ ଜାଣେ ଅନ୍ୟ କଥା ମାନ। ତାର ଭାରିଜା ମହାସତୀ ନାମ ତାହାର ସତ୍ୟବତୀ। ସୁନ୍ଦର ପଣେ ସେ ତରୁଣୀ ତ୍ରିପୁର ଯାକ ପାରେ ଜିଣି। ଶରଦ ସୁଧାଂଶୁ ବଦନୀ କର କହୀରକ ବସନୀ। ସେ ଯେ ଚତୁରୀ ଶିରୋମଣି ଶ୍ରୀକୃଷ୍ଣର ଚିତ୍ତରଙ୍କୁଣୀ। ସ୍ୱାମୀର ଆଜ୍ଞାନ ମେଣ୍ଟେଇ ନିରତେ ଚରଣେ ଖଟଇ। ସ୍ୱାମୀର ସେବା ତାର ମୂଳ ନ ଜାଣେ ସେ ଅନ୍ୟ କୁଶଳ। ଏମନ୍ତ ପତିବ୍ରତା ନାରୀ କେବଳ ଭଜୁଥାଇ ହରି। ପତି ଶ୍ରୀପତି ସାଧୁ ଜନ ଏ ତିନି ମଣଇ ସମାନ। ଏମନ୍ତ ପତି ପତ୍ନୀ ଦୁଇ ଏକଇ ପ୍ରାଣ ଭିନ୍ନ ନୁହେଁ। ଆନନ୍ଦେ ବଞ୍ଚୁଥାଇ ଦିନ ଏଥି ଉତ୍ତାରୁ ଶୁଣ ମନ। ତାହାର ଏକଇ କୁମର 6 ମାସ ହେଲା ଜନ୍ମିବାର। ଚନ୍ଦ୍ରମା ପ୍ରାୟ ଦେହ ତାର ଉଜ୍ଜଳ କରଇ ଅନ୍ଧାର। ତାତ ଜନନୀ ତାହା ଦେଖି ନିରତେ ହେଉଥାନ୍ତି ସୁଖୀ। ପୁତ୍ରକୁ ଧରି କାଖେ କୋଳେ ଦିନ ବଞ୍ଚନ୍ତି ସୁଖ ଭୋଳେ। ଏମନ୍ତ ସମୟରେ ତହିଁ ଯେ ପ୍ରଭୁ ଚୈତନ୍ୟ ଗୋସାଇଁ। ଅଶେଷ ପ୍ରାଣୀଙ୍କ କଳୁଷ କରିବା ଅର୍ଥେ ପ୍ରଭୁ ନାଶ। ହୋଇଅଛନ୍ତି ଅବତାର ସେ ପ୍ରଭୁ ଏକ ଦିନକର। ନିଶି ପ୍ରହରେ ଅଛି ହୋଇ ଅତି ଆନନ୍ଦେ ଘେନି ଭାଇ। ନଦିଆ ଦାଣ୍ଡେ ବିଜେ କରି ସକଳ ସାଧୁଙ୍କୁ ହକାରି। ତାଳ ମୃଦଙ୍ଗ ଅଣାଇଲେ ଦିହୁଡ଼ି ମାନ ଲଗାଇଲେ। ଶ୍ରୀରାମ କୃଷ୍ଣ ଗୁଣ ଯେତେ ଗାନ କରନ୍ତି ଅବିରତେ। ନାଚନ୍ତି ଅତି ଭୋଳ ହୋଇ ବିଷୟା ବିଷୟ ପଳାଇ। ତା ଶୁଣି ଅତି ବେଗ ହୋଇ ମାଧବାଚାର୍ଯ୍ୟ ଗଲେ ଧାଇଁ। ଶୁଣିଲେ ନାମ ସଂକୀର୍ତ୍ତନ ଏଥି ଉତ୍ତାରୁ ଶୁଣ ମନ। ପତି ଆସନ୍ତେ ସତ୍ୟବାଦୀ ରନ୍ଧନ କର୍ମେ ଦେଲେ ମତି। କୋଳେ ଧରିଣ ନିଜ ବାଳ ଅତି କୋମଳ ତୁମ୍ବ ଫଳ। ବ୍ୟଞ୍ଜନ କରିବାର ଅର୍ଥେ ପନିକି ପକାଇ ତ୍ୱରିତେ। ସେ ଫଳ କାଟନ୍ତେ କାମିନୀ କର୍ଣ୍ଣେ ଶୁଭିଲା ନାମ ଧ୍ୱନି। ଶ୍ରୀ ସଂକୀର୍ତ୍ତନର ମଧ୍ୟରେ ଗାନ କରନ୍ତି ଉଚ୍ଚ ସ୍ୱରେ। ରାଧା ଶ୍ରୀକୃଷ୍ଣ ପ୍ରେମ ଲୀଳା କର୍ଣ୍ଣରେ ଶୁଣି ହେଲା ଭୋଳା। ପୁଲକ ହେଲା ରୋମାବଳି ନେତ୍ରୁଲୋତକ ଧାରା ଗଳି। ବଦନୁ ନ ସ୍ଫୁରେ ବଚନ ଦେହୁ ହଜିଲା ବୁଦ୍ଧି ଜ୍ଞାନ। ଲୟ ଲାଗିଲା ସଂକୀର୍ତ୍ତନେ ସୁସାଧୁମାନଙ୍କର ଗାନେ। ଏଣୁ ସେ ଅତି ଭାବ ଭୋଳେ ସେ ଫଳ ପକାଇଲା ତଳେ। ଧଇଲା ନିଜ ପୁତ୍ର ଗୋଟି ତକ୍ଷଣେ ପକାଇଲା କାଟି। ଅତ୍ୟନ୍ତ ଟିକି ଟିକି କରି ଚତୁରୀ ଆଟିକାରେ ଭରି। ବ୍ୟଞ୍ଜନ ଅର୍ଥେ ଚୁଲି ପରେ ବସାଇ ଦେଲା ଧାତିକାରେ। ଆଣ୍ଟିଅ ନଳ ଦେଲା ଜାଳି ତହୁଁ ଅନ୍ତର ହେଲା ବାଳି। ମନ ନିବେଶି ସଂକୀର୍ତ୍ତନେ ବସିଲା ନିଶ୍ଚୟ ଆସନେ। ଶ୍ରୀକୃଷ୍ଣ ପ୍ରେମ ଲୀଳାମୃତ ଶୁଣି ହୋଇଲା ମୂରୁଛିତ। କ୍ଷଣ କ୍ଷଣକେ ଭାବି ହୃଦେ ଗାନ କରଇ ପଦେ ପଦେ। କ୍ଷଣକେ ହସି କ୍ଷଣେ ତୁନି କ୍ଷଣକେ ପଡ଼ଇ ମେଦିନୀ। ଏମନ୍ତ ଭାବେ ହୋଇ ଭୋଳ ତାହା ଜାଣିଲେ ଆଦି ମୂଳ। ମାଧବାଚାର୍ଯ୍ୟ କଣ୍ଠେ ବସି ମନ ମୋହିଲେ ବ୍ରହ୍ମରାଶି। ଯେ ବିପ୍ର ଚିତ୍ତ ଛନ୍ନ ଛନ୍ନ ତୁଟିଲା ସଂକୀର୍ତ୍ତନ ମନ।
ଅତି ଚଞ୍ଚଳ ଗଲା ଚଳି ନିଜ ଭୁବନେ ଯାଇ ମିଳି। ଦେଖିଲା ନିଜ ପ୍ରିୟା ତାର ରୁଧିରେ ତନୁ ଜର ଜର। ଭାବେ ହୋଇଲା ମୂରୁଛିତ ବିପ୍ର କପାଳେ ମାରେ ହସ୍ତ। ପତ୍ନୀ କି ଧରିଣ ତ୍ୱରିତ ବୋଇଲା ଏକି ବିପରୀତ। ଫେଡ଼ି ତୁ କହ ତତ୍ପର କାହିଁ ତୋ ବାଳୁତ କୁମର। ଶୁଣି ସୁନ୍ଦରୀ ଚେତା ପାଇ ପାଶେ ଦେଖିଲା ପୁତ୍ର ନାହିଁ। ତନୁ ବସନ ନାର ଖାର ରକତେ ଦିଶେ ଜର ଜର। ତଳେ ପଡ଼ିଛି ଫଳ ଗୋଟି ଦେଖିଣ ଚକିତ ବିମ୍ବୋଷ୍ଠୀ। ବେଗେ ରନ୍ଧନ ପୁରେ ଗଲା ଚୁଲିରୁ ତ୍ୱରିତ ଆଣିଲା। ଦେଖିଣ ପୁତ୍ର ମାଂସ ସିଝି ରହିଛି ପକ୍ୱ ପ୍ରାୟେ ଭାଜି। ପତି ଛାମୁରେ ଦେଲା ଥୋଇ ବୋଇଲା ମୋର ଦୋଷ ନାହିଁ। କେବଳ ଚୈତନ୍ୟ ସନ୍ନ୍ୟାସ ଶ୍ରୀକୃଷ୍ଣ ରାଧା ପ୍ରେମ ରସ। ଗାୟନ କଲେ ଉଚ୍ଚ ସ୍ୱରେ ସେ ଧ୍ୱନି ଶୁଣି ଶ୍ରବଣରେ। ଦେହରୁ ହଜିଲା ମୋ ଜ୍ଞାନ ରହିଲା ସଂକୀର୍ତ୍ତନେ ମନ। ତେଣୁଟି କଲି ପୁତ୍ର ନାଶ ବିଚାର ଏଥେ କାହା ଦୋଷ। ତା ଶୁଣି ବୋଲେ ତାର ପତି ଧନ୍ୟ ଜୀବନ ତୋର ସତୀ। ଧନ୍ୟ ତୋହର ତାତ ମାତା ଧନ୍ୟ ମୁଁ ଅଟେ ତୋର ଭର୍ତ୍ତା। ଧନ୍ୟ ଅଟଇ ତୋ ଜୀବନ କୃଷ୍ଣ ବିଷୟେ ତୋର ମନ। ପୁତ୍ର ମୋ ଗଲେ ପଛେ ଯାଉ ଏ ହୃଦ ଦେଖିବି ମୁଁ କାହୁଁ। ଏମନ୍ତ ବୋଲି ନିଜ ପତି କୋଳେ ବସାଇ ସେ ଯୁବତୀ। ମୁଖେ ଚୁମ୍ବନ ତାର ଦେଇ କହେ ଅଚିନ୍ତେ ରହସହି। ତା ଶୁଣି ବୋଲେ ସେ ଯୁବତୀ ଶୁଣ ମୋହର ପ୍ରାଣପତି। ସେ ରାଧା କୃଷ୍ଣର ମହିମା ଜାଣି ନ ପାରେ ଦେବ ବ୍ରହ୍ମା। ସେ କୃଷ୍ଣ ପ୍ରେମର ସେ ରସି ଅଛନ୍ତି ଚୈତନ୍ୟ ସନ୍ନ୍ୟାସୀ। ଭକତ ବନ୍ଧୁ ସଙ୍ଗତରେ ଆନନ୍ଦେ ସଂକୀର୍ତ୍ତନ କରେ। କୃଷ୍ଣ ମହିମା ଯେବେ ସତ ନିଶ୍ଚେ ଜୀବ ମୋ ବାଳୁତ। ତହୁଁ ବୁଡ଼ିଛି ମୋର ମନ କିମ୍ପା ମରିବ ମୋ ନନ୍ଦନ। ଏମନ୍ତ ବୋଲି ସେ ସୁନ୍ଦରୀ ପତି କି ସଙ୍ଗତରେ ଧରି। ମାଂସ ବାଟିକା ମାଥେ ବହି ଚଳିଲେ ଅତି ବେଗ ହୋଇ। ମିଳିଲେ ସଂକୀର୍ତ୍ତନ ମଧ୍ୟେ ଅତ୍ୟନ୍ତ ମନର ଆନନ୍ଦେ। ଆଟିକା ଚତ୍ୱରେ ଥୋଇଲେ ସକଳ ବୁଝାଇ କହିଲେ। ତାହା ଶୁଣିଣ ସାଧୁମାନେ ଚୈତନ୍ୟ ଦେବଙ୍କର ମନେ। ବୋଇଲା ଧନ୍ୟ ଏ ସୁନ୍ଦରୀ ଧନ୍ୟ ଏହାର ଗର୍ଭଧାରୀ। ଧନ୍ୟ ଅଟଇ ଏହା ପତି ଧନ୍ୟ ଅଟଇ ମହାମତି। ଅନ୍ୟ ସୁଫଳ ଆମ୍ଭ ଆଖି ଏମନ୍ତ ସ୍ତ୍ରୀ ମୁଖ ଦେଖି। ଏମନ୍ତ ବୋଲି ସର୍ବଜନେ ଅତି ଆନନ୍ଦ ହୋଇ ମନେ। ବୋଇଲେ ନମୋ ମହାବାହୁ ଭକତ ବାନ୍ଧବ ବୋଲାଉ। ଅଶେଷ ଜନ ଚିନ୍ତାମଣି ବ୍ରଜ ମୋହନ ବଂଶୀ ପାଣି। ନମସ୍ତେ ବ୍ରଜେନ୍ଦ୍ର କୁମାର ନମୋ ରାଧିକା ପ୍ରାଣେଶ୍ୱର। ଏ ତୁମ୍ଭ ବୃନ୍ଦାବନ ଭାବ ବ୍ରହ୍ମାଦି ଦେବଙ୍କୁ ଦୁର୍ଲଭ। ଏ ଭାବେ ଚିତ୍ତ ଦେଇ କରି ପୁତ୍ର ମାରିଲା ସେ ସୁନ୍ଦରୀ। ଏକଥା ଅଟେ ବିପରୀତ ମହିମା ଅଟେ ତୋର ସତ। ଏ ପୁଣ୍ୟ ସ୍ତ୍ରୀ ପୁତ୍ର ଜିଉ ମହିମା ଯୁଗେ ଯୁଗେ ଥାଉ। ନାମ ମହିମା ଏଣେ ଦିଶୁ ସାଧୁଙ୍କ ମହିମା ପ୍ରକାଶୁ। ଏମନ୍ତ ବୋଲି ସର୍ବଜନେ ମାତିଲେ ନାମ ସଂକୀର୍ତ୍ତନେ। ନିତ୍ୟା ଚୈତନ୍ୟ ଦୁଇ ଭାଇ ଆନନ୍ଦେ ଗଦ ଗଦ ହୋଇ। ଶ୍ରୀ ରାଧା କୃଷ୍ଣ ଚିନ୍ତା କରି କରେ ତୁଳସୀ ଜଳ ଧରି। ବ୍ୟଞ୍ଜନ ଭାଣ୍ଡେ ପକାଇଲେ ମଣ୍ଡଳ ମଧ୍ୟେ ବସାଇଲେ। ତହୁଁ ହାକିଲେ ପୁତ୍ର ଗୋଟି ଭାବେ ଶ୍ରୀହରି ନାମ ଘୋଷି। ଭାବେ ଶ୍ରୀହରି ନାମ ଗୋଟି। ବୋଇଲେ ଏହି ଆଜ୍ଞା ହେଉ ବିପ୍ରନନ୍ଦନ ପ୍ରାଣ ପାଉ। ଏମନ୍ତ ବୋଲି ଆଜ୍ଞା କରି ଶ୍ରୀକରେ କରତାଳ ଧରି। ଗାୟନ କଲେ ଉଚ୍ଚ ସ୍ୱରେ ଶ୍ରୀକୃଷ୍ଣ ଯୁଗଳ ଭାବରେ।
दण्ड दण्ड के हरिध्वनि करन्ते कम्पई मेदिनी के रङ्गे करे नाना नृत्य के रङ्ग करी गाए गीत के अङ्ग ढाली भाङ्गी होई रङ्गरे मृदङ्ग बजाई के करे देई करताली के मुखे देई हुळहुळी नदिया नबରରେ जेते जे स्त्री पुरुष सहिते वृद्धा बालक जुवा जाए समस्ते कले जये जये सकल मुखु ଏହା ଶୁଣି ଆନନ୍ଦ ହୋଇଲା ଧରଣୀ। ଏମନ୍ତ ଦଶ ଦଣ୍ଡ ପରେ ବ୍ରହ୍ମାଣ୍ଡ ନାୟକ କୃପାରେ ଯେ ନାମ ବ୍ରହ୍ମ ମହିମାରେ ଚୈତନ୍ୟ ଦେବଙ୍କ କୃପାରେ ଆବର ସାଧୁଙ୍କ କୃପାରେ ସେ ଯୁବତୀ ସନ୍ତୋଷରେ ବାଳୁତ ଗୋଟି ପ୍ରାଣ ଦେଇ ରୋଦନ କଲା ଭାଣ୍ଡେ ଥାଇ ତାହା ଦେଖିଣ ସର୍ବଜନ ରଖିଲେ ନାମ ସଂକୀର୍ତ୍ତନ ଅତି ଆନନ୍ଦ ମନ ହୋଇ ଗାୟନ କଲେ କ ଗୋସାଇଁ ଭାଣ୍ଡ ଢାଙ୍କୁଣି ଫେଡ଼ି ଦେଲେ ପୁତ୍ରକୁ ଘେନିଣ ଅଇଲେ ସଭାରେ ଆସନ ନିବେଶି ବସିଲେ ଚୈତନ୍ୟ ସନ୍ନ୍ୟାସୀ ପୁତ୍ରକୁ କୋଳରେ ବସାଇ କର୍ଣ୍ଣରେ ସଞ୍ଜୀବନୀ କହି କୃପାରେ ଯେଣୁ ପ୍ରାଣ ପାଇ କୃପା ଆଚାର୍ଯ୍ୟ ନାମ ବହି ଜନନୀ କୋଳେ ନେଇ ଦେଲେ ନିୟତ ପୁଅକୁ ବୋଇଲେ ଅଶେଷ ଜନ ତାହା ଦେଖି ସୁଫଳ କଲେ ଚର୍ମ ଆଖି ଜନନୀ ନିଜ ସୁତ ପାଇ ଆନନ୍ଦ କେ ପାରିବ କହି ଦିନ ଜନରେ କୋଟି ବିତ ମିଳିଲେ ହୁଅଇ ଯେମନ୍ତ ଆଜନ୍ମ ପଙ୍ଗୁ ମୁକ୍ତି ହେଲେ ମୁକ ଯେ ବଚନ କହିଲେ ଆଜନ୍ମ ଅନ୍ଧ ଚକ୍ଷୁ ପାଇ ଯେମନ୍ତେ କୃତାର୍ଥ ହୁଅଇ ପାପିଷ୍ଠ ବୈକୁଣ୍ଠ ଗମନେ ଯେମନ୍ତେ ହୁଏ ତାର ମନେ ଏମନ୍ତ ହେଲା ସେ ସୁନ୍ଦରୀ ନିଜ ବାଳକ ପାଇ କରି କେ କହୁ ପିୟର ଆନନ୍ଦ ମୁଖ ବିକାଶେ ପୂର୍ଣ୍ଣଚନ୍ଦ୍ର ଅଶ୍ରୁତ ଅଗୋଚର ଯାହା ନୟନେ ଦେଖି କରି ତାହା ସାଧୁଙ୍କୁ ଅନେକ ପ୍ରଶଂସି ଅନେକ ଧନ ଦେଲା ତୋଷି ତାହା ଦେଖିଲେ ଯେତେ ଜନ ସବୁରି ମୁଖେ ଧନ୍ୟ ଧନ୍ୟ କୃଷ୍ଣ ମହିମା ଭାବ ଯେତେ ବୋଲିଣ ଗଲେ ଯେ ଝାମତେ ସେ ପତି ପତ୍ନୀ ପୁତ୍ର ଧରି ଚଳିଣ ଗଲେ ନିଜ ପୁରୀ ଚୈତନ୍ୟ ଦେବଙ୍କ ହରସ ଶ୍ରୀରାଧା କୃଷ୍ଣ ପ୍ରେମ ରସ ସାଧୁମାନଙ୍କ ଗୁଣ ଯେତେ ନାମର ମହିମା ସଙ୍ଗତେ ନିରତେ ଚିତ୍ତେ ଗୁଣ ଗୁଣି ବଞ୍ଚିଲେ ଦିବସ ରଜନୀ ଏମନ୍ତ କେତେ ଦିନ ଅନ୍ତେ ହରିଙ୍କି ଭଜିଲେ ସାକ୍ଷାତେ ଶୁଣ ସୁଜନେ ଏ ଚରିତ ଦାଢ଼୍ୟତା ଭକ୍ତିର ସାମୃତ ଶ୍ରବଣେ ଶ୍ରଦ୍ଧା ଯେଉଁ ନର ଜନ୍ମ ମରଣୁ ହେବ ପାର ହରି ଭକତ ଜନ କଥା ତାହାଙ୍କୁ ସତ୍ୟ ଏହୁ କଥା ଦାମ୍ଭିକ ମୂର୍ଖ ଯେଉଁ ନର ସେ କାହିଁ କରିବ ଗୋଚର ସେ କିମ୍ପା ପରତେ କରିବ ହାସ୍ୟରେ ଉଡ଼ାଇଣ ଦେବ କହଇ ବିପ୍ର ରାମ ଦାସ ମୋ ପ୍ରଭୁ ଚୈତନ୍ୟ ସନ୍ନ୍ୟାସ ଆବର ସାଧୁଜନ ପାଦେ ମୋ ଚିତ୍ତ ରହୁ ଅପ୍ରମାଦେ इति श्री दाढ़्यता भक्ति रसामृते मन चैतन्य संवादे माधवाचार्य पतिपत्नी दाढ़्यता मोक्षणे नाम षोडशोध्याय। हरे कृष्ण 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 हरे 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 राम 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 हरे हरे हरि बोलो।